Hello friends, welcome to our channel Ollywood Movie Tales. ଆଜି ଆମେ କଥା ହେବା ଦୀର୍ଘ 90 ବର୍ଷର ରେକର୍ଡ ଭାଙ୍ଗିଥିବା ଫିଲ୍ମ ବୋଉ ବୁଟୁ ଭୂତ ବିଷୟରେ। ତେବେ ଚାଲନ୍ତୁ ଆଉ ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 1936 ମସିହା ଫିଲ୍ମ ସୀତା ବିବାହରୁ ଆରମ୍ଭ ହେଲା ଓଡ଼ିଆ ଇଣ୍ଡଷ୍ଟ୍ରିର ଏଇ ଜର୍ଣ୍ଣି। 1960ରୁ 1980, ଏହି ସମୟରେ ଆରମ୍ଭ ହେଲା ଅଲିଉଡ଼ର ଗୋଲ୍ଡେନ୍ ଏରା, ଯେମିତିକି ଫିଲ୍ମ ମାଣିକ ଯୋଡ଼ି, ମାଟିର ମଣିଷ, ଶେଷ ଶ୍ରାବଣ ଏବଂ ମାୟାଗ ମିରିଗ ଭଳି ଚଳଚ୍ଚିତ୍ର ଲୋକପ୍ରିୟତା ହାସଲ କଲା। ଏମିତି ଭାବରେ ଚାଲିଥାଏ ଅଲିଉଡ଼ ଇଣ୍ଡଷ୍ଟ୍ରି, ଗ୍ରୋ କରୁଥାଏ। ବଟ୍ 2000 ମସିହା ଠାରୁ ଆରମ୍ଭ ହେଲା ଅଲିଉଡ଼ ଇଣ୍ଡଷ୍ଟ୍ରିର ଡାଉନଫଲ୍। ମେକର୍ସ ମାନେ ସବୁ ଫିଲ୍ମ ଗୁଡ଼ା ହିନ୍ଦୀ କିମ୍ବା ତାମିଲ ଠାରୁ କପି କରୁଥିଲେ। ମାତ୍ର 94 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରି 7 କୋଟି 50 ଲକ୍ଷ ଟଙ୍କାର ଇନକମ୍ କଲା ଫିଲ୍ମ ଦମନ। ତାପରେ ଅନୁଭବ ମହାନ୍ତିଙ୍କ ଫିଲ୍ମ କର୍ମ 7 କୋଟି 50 ଲକ୍ଷ ଟଙ୍କା ଇନକମ୍ କରିଥିଲା। ସେସବୁକୁ ପଛରେ ପକାଇ ବାବୁସାନଙ୍କ ଫିଲ୍ମ ବୋଉ ବୁଟୁ ଭୂତ ଏବେ ଓଡ଼ିଶାର ହାଇଏଷ୍ଟ ଇନକମ୍ କଲାବାଲା ଫିଲ୍ମ ହେଇସାରିଛି। ମାନେ କେବଳ ଓ କେବଳ 32 ଦିନରେ ସେ 19 କୋଟି 8 ଲକ୍ଷ ଟଙ୍କା ବକ୍ସ ଅଫିସ୍ କଲେକ୍ସନ୍ କରିସାରିଛି ଏବଂ ଓଟିଟିରୁ, ମାନେ ଯେଉଁ ସିଦ୍ଧାର୍ଥ ଟିଭିକୁ ସେ ବିକିଛନ୍ତି, ସେଇଥିରୁ ସେ 1 କ୍ରୋଡ଼ ପାଖାପାଖି, 1 କ୍ରୋଡ଼ 25 ଲାକ୍ସ ସେଇଥିରୁ ବି ସେ ଇନକମ୍ କରିସାରିଛନ୍ତି। ଠିକ୍ ଅଛି, ଇଏ ରହିଲା ଫିଲ୍ମର ବିଜନେସ୍ କଥା, ମାନେ ପୁରା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆଗରୁ କେହି ଏମିତି କରିନଥିଲା। ଠିକ୍ ଅଛି, ଆଉ ବାକି ରହିଲା ଏ ବର୍ଷ 2025ରେ ସବୁଠୁ ବେଶୀ ପ୍ରଫିଟ୍ କଲାବାଲା ଫିଲ୍ମ ମଧ୍ୟ ସେ ହିନ୍ଦୀ ନୁହଁ କି ତେଲୁଗୁ ନୁହଁ କି ମାଲାୟାଲମ ନୁହଁ, ସେ ହେଉଛି ଓଡ଼ିଆ ଆଉ ସେ ହେଉଛି ବୋଉ ବୁଟୁ ଭୂତ। ଠିକ୍ ଅଛି, ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଅଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ଛୋଟିଆ ଇନଫର୍ମେସନ୍। ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ବେଶୀ ଲମ୍ବା କରିବେନି ଭିଡ଼ିଓ, କେବଳ 2 ମିନିଟ୍ର ଭିଡ଼ିଓଟି। ଠିକ୍ ଅଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।